ଛତା ଘୁଡ଼ି ବୋଲି ମୋତେ ଧରିକି ଚାଲ କେତେ ଦିନ ଲାଗିଲା ଆପଣଙ୍କୁ 15 ଦିନ କେଉଁଦିନ ପହଞ୍ଚିଲେ ପୁରୀରେ ଏଇ ତ ପହଞ୍ଚି ଆସୁଛି ଆଉ ମେଡ଼ିକାଲ ଟିକେ ଟ୍ରିଟମେଣ୍ଟ କରିକି ଆସୁଛି ମୁଣ୍ଡ ଘୁରଉଛି ମଥା ବିନ୍ଧୁଛି ଦେହ ଥରଥର ହେଉଛି ଜଣେଇ ଦିଏ ପ୍ରଭୁଙ୍କୁ ଦର୍ଶନ କରିବି ପ୍ରସାଦ ଟିକେ ପାଇବି ଆଉ ଫେରି ଘରକୁ ପହଞ୍ଚିବି ପ୍ରଭୁ ଯେତେବେଳେ ପହଞ୍ଚି ତାଙ୍କୁ ଘରକୁ ଆସୁଛି।